ଆସନ୍ତା 24 ନଭେମ୍ବରରୁ 26 ନଭେମ୍ବର ପର୍ଯ୍ୟନ୍ତ ସୋଆରେ ଅନୁଷ୍ଠିତ ହେବାକୁ ଯାଉଛି ସୋଆ ସାହିତ୍ୟ ଉତ୍ସବ। 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ ସମୁଦାୟ 250 ଜଣ ସାହିତ୍ୟିକ ସିନେମାରୁ ସାହିତ୍ୟରୁ ବିଭିନ୍ନ କଳା କ୍ଷେତ୍ରରୁ ସାମ୍ବାଦିକତାରୁ ବିଭିନ୍ନ କ୍ଷେତ୍ରରୁ ବିଶିଷ୍ଟ ବୁଦ୍ଧିଜୀବୀମାନେ ଯୋଗଦେବେ, ଲେଖକମାନେ ଯୋଗଦେବେ ଏବଂ ଏଥିରେ 60ଟି ଅଧିବେଶନ ରହିବ। ଏହି ଅଧିବେଶନରେ ବିଭିନ୍ନ ପ୍ରକାର ବିଷୟବସ୍ତୁ ଉପରେ ଆଲୋଚନା କରାଯିବ ଏବଂ ଏଇଥିରେ ଆମେ ଗୋଟିଏ ପୂଜ୍ୟ ପ୍ରଣାମ ପରମ୍ପରା ରଖିଛୁ ଯେଉଁଥିରେ 11 ଜଣ ସାଧକଙ୍କୁ ସାହିତ୍ୟ ସାଧକଙ୍କୁ ସେମାନଙ୍କର ଜୀବନବ୍ୟାପୀ ସାଧନା ପାଇଁ ଆମେ ସମ୍ମାନିତ କରିବୁ ଏବଂ ସୋଆ ପ୍ରାଚୀନ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ କେବଳ ସାହିତ୍ୟିକମାନେ ବହୁ ସଂଖ୍ୟାରେ ଜନସାଧାରଣ ସାହିତ୍ୟ ପ୍ରେମୀ ଏବଂ ପାଠକମାନେ ଯୋଗ ଦେବାକୁ ଆମର ଅନୁରୋଧ। ଆମର ୟୁନିଭର୍ସିଟିରେ ବହୁତ କନଫରେନ୍ସ ଆଉ ୱାର୍କସପ୍ ସେମିନାର୍ସ କରାଯାଉଛି। ଏପର୍ଯ୍ୟନ୍ତ ଆମେ 450ଟା ୱାର୍କସପ୍ ସେମିନାର୍ କନଫରେନ୍ସ କରିସାରିଲୁଣି ଲାଷ୍ଟ 7 ବର୍ଷ ଭିତରେ। ଏଇ ବର୍ଷ ଆମେ ଗୋଟେ ଗ୍ରାଣ୍ଡ ଲିଟରାରୀ ଫେଷ୍ଟିଭାଲ କରୁଛୁ। ଆମର ଯେଉଁ 18ଟା ସେଣ୍ଟର ଅଛି ରିସର୍ଚ୍ଚ ସେଣ୍ଟର, ତା ଭିତରୁ ପ୍ରାଚୀନ ଗୋଟେ ଅନ୍ୟତମ ସେଣ୍ଟର, ତା'ର ଗାୟତ୍ରୀ ବଳ ପଣ୍ଡା ମ୍ୟାଡ଼ାମ୍ ହେଡ଼୍ କରୁଛନ୍ତି। ସେ ସେଣ୍ଟର ତରଫରୁ ଏଥର ଲିଟରାରୀ ଫେଷ୍ଟ ଯେଉଁ ଗ୍ରାଣ୍ଡ ଲିଟରାରୀ ଫେଷ୍ଟ କରାହେଉଛି ସେଥିରେ କେବଳ ଲିଟରେଚର୍କୁ ନାହିଁ, ତା'ର ବିଭିନ୍ନ ଦିଗକୁ ମଧ୍ୟ ଏଥର ଟଚ୍ କରାଯାଉଛି। ସେଥିପାଇଁ ଆମର 250ରୁ ଆଉ ସବୁ ଏମିନେଣ୍ଟ ପର୍ସନାଲିଟି ଆସିବେ। ଆମ ୟୁନିଭର୍ସିଟି ସେମାନଙ୍କୁ ଆକ୍ଚୁଆଲି ପ୍ରୋତ୍ସାହନ ଦେଉଛି ଆଉ ଆମ ୟୁନିଭର୍ସିଟି ଚାହୁଁଛି ଯେ ସୋସାଇଟି ସହିତ ଜଡ଼ିତ ରହିବା ପାଇଁ, ଆଉ ଯେହେତୁ ଏଇଟା ଗୋଟେ କ୍ରିଏଟିଭ ଅଙ୍ଗ ବା କୌଣସି ଗୋଟେ କ୍ରିଏଟିଭିଟି ପୋଟେନ୍ସିଆଲ ବଢ଼ାଉଛି, ତେଣୁ ଆମର ୟଙ୍ଗ ସମସ୍ତେ ମାସ୍ ଆ ସହିତ ପ୍ରଭାବିତ ହେବେ ଏବଂ ୟୁନିଭର୍ସିଟିର ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ୟା ଥ୍ରୁରେ ଗୋଟେ ପାଳନ କରାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।